ଆସିବ ସାର୍ ଆଜି ଖାଇବା ପାଇଁ କ'ଣ କରୁଛ? ଆଜି ତାୱା ମାଛ ଭଜା ଭାତ ଡାଲି। ହଁ ଏଥିରେ କ'ଣ କ'ଣ ପଡ଼ିଛି? ଏଥିରେ ଆପଣଙ୍କର ପଡ଼ିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପଡ଼ିଛି। ହଁ ହଁ ପକେଇକି ପ୍ରାୟ ସୋରିଷ ତେଲରେ ଫ୍ରାଏ ହେବ। ତାପରେ ଏବେ କ'ଣ ହବ? ସୋରିଷ ତେଲରେ ଫ୍ରାଏ ହେବ। ହଁ ସୋରିଷ ତେଲ ପଡ଼ିଯାଇଛି। ବର୍ତ୍ତମାନ ଫ୍ରାଏ କରାହେଉଛି ମାଛକୁ। ସାର୍ ଭଲ ଲାଗିବ ତ ଖାଇବାକୁ ମାଛଟା? ପାଣିରୁ ଛାଡ଼ିବନି। ଏମିତି ଟେଷ୍ଟ ହବ? ଆଉ ହଉ ଦେଖିବା ବନାଅ। ହେଇଯାଇଛି ଶିବ ସାରଙ୍କ ହାତ ଦ୍ୱାରା ଆଉ ମାଛ ଭଜା। ଖାଇଲେ ହଜିବ। ଭାତ ସହିତ ଖାଇକି ଦେଖିବା କେମିତି ଲାଗୁଛି ମାଛ ଭଜା। ସାର୍ ମାଛ କେମିତି ଲାଗୁଛି?